नमस्कार, जय जगन्नाथ, सुप्रभात। आकस्मिक अग्निकाण्ड जो पेट्रोल पंप रे घटीथिला राज्य राजधानी राजभवन सम्मुखरे, एही विषय अबे उभय छापा एवं वैद्युतिक गणमाध्यम समेत समग्र राज्यवासी मन को आंदोलित करछि, विभिन्न प्रकार प्रश्न मध्य मनरे सृष्टि करछि। पेट्रोल पंप को नहीं धन जीवन केते दूर सुरक्षित से नहीं ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ସମାଲୋଚନା ହେବା ସହିତ ପ୍ରଶ୍ନ ଗୁଡ଼ାକ ସୃଷ୍ଟି କରିଛି, ଯେଉଁ ପ୍ରଶ୍ନର ସମ୍ମୁଖୀନ ହେବା ପାଇଁ ସରକାର ଏବେ ପ୍ରସ୍ତୁତ ହେବାକୁ ପଡ଼ିବ। ନଚେତ୍ ଧନଜୀବନ ସୁରକ୍ଷା ନେଇ କିଛି ଠୋସ୍ ପଦକ୍ଷେପ ହାତକୁ ଗ୍ରହଣ କରିବାକୁ ହେବ। ବିଶେଷ କରି ଜନବସତି ଏବଂ ଜନଗହଳି ପୂର୍ଣ୍ଣ ଅଞ୍ଚଳରୁ ଏହି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଏକ ପଦକ୍ଷେପ ସରକାର ଗ୍ରହଣ କରିବାକୁ ପଡ଼ିବ, ଯାହାକି ସାଧାରଣତଃ କାହିଁକିନା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହଠାତ୍ ପେଟ୍ରୋଲ ପମ୍ପ ସେଠାରେ ଜନଜୀବନ କେତେ ଯେ ସୁରକ୍ଷିତ ଅବସ୍ଥାରେ ରହିଥାଏ ଏବଂ କେତେ ଯେ ଏହା କ୍ଷତି ପହଞ୍ଚାଇଥାଏ ତାହା ଆମେ ଦେଖିବାକୁ ପାଇଛୁ। ଆଉ ଏହି ଘଟଣାରୁ ସରକାର ମଧ୍ୟ ଚେତିବେ ବୋଲି ସାଧାରଣରେ ଲୋକଙ୍କ ମଧ୍ୟରେ ମତ ପ୍ରକାଶ ପାଇଛି। ଆମେ ଏଠି କହି ରଖୁଛୁ ଯେ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀମାନେ କିମ୍ବା ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷମାନେ ସେଠାରେ ଯଦି ନିଜେ ଅସୁରକ୍ଷିତ ଅବସ୍ଥାରେ ଏଭଳି ଗତି କରିବେ, ନିଜର ପେଟ୍ରୋଲ ପମ୍ପ ପାଇଁ ସୁରକ୍ଷା ପାଇଁ ଯଦି ପଦକ୍ଷେପ ନ ଗ୍ରହଣ କରିବେ, ସେମାନେ ଯେ ପ୍ରଥମେ ନିଜେ ଅସୁରକ୍ଷିତ ହେଉଛନ୍ତି ଏହା ଦ୍ୱିତୀୟରେ ସେହି ପେଟ୍ରୋଲ ପମ୍ପକୁ ସେହି ସମୟରେ ପକାଇବାକୁ ଯାଉଥିବା ଏଭଳି ଯଦି ଅଗ୍ନିକାଣ୍ଡଟିଏ ତାହାର ସୁରକ୍ଷା ନାହିଁ, କିଏ ଉତ୍ତରଦାୟୀ ରହିବ? ଗତକାଲିର ଯେ ଘଟଣା ସରକାରଙ୍କୁ ଏକ ଉତ୍ତରଦାୟୀ ହେବା ପାଇଁ ବାଧ୍ୟତା କରିଦେଇଛି ତାହା ତ ନିଶ୍ଚିତ। ଏହା ସହିତ ସମଗ୍ର ରାଜ୍ୟରେ ସମଗ୍ର ଜିଲ୍ଲାର ସଦର ମହକୁମା ଗୁଡ଼ିକରେ ବ୍ୟବସାୟିକ ପାଠସ୍ଥଳୀ ଗୁଡ଼ିକରେ ଜନବସତି ସ୍ଥାନ ଗୁଡ଼ିକରେ ରହିଥିବା ପେଟ୍ରୋଲ ପମ୍ପ ଗୁଡ଼ିକୁ ଏ ବେଳ ଥାଉ ଥାଉ ହିଁ ସଜାଗ ହେବା ପାଇଁ ସରକାର ନିଶ୍ଚିତ ଭାବେ ଗୋଟେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଗଭର ହେବେ ବୋଲି ମତ ପ୍ରକାଶ ପାଇଛି। ଯଦି ସରକାର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଜନବସତି ଅଞ୍ଚଳ ଗୁଡ଼ିକରୁ ପେଟ୍ରୋଲ ପମ୍ପ ଗୁଡ଼ିକୁ ଯଦି ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଅନ୍ତି, ହୁଏତ ଧନଜୀବନ ସୁରକ୍ଷିତ ହୋଇଯିବ। ତା ସଙ୍ଗେ ସଙ୍ଗେ ଏଭଳିଆ ଘଟଣା ଆଉ ପୁନରାବୃତ୍ତି ଯେ ନ ଘଟିବ ସେ ନେଇ ମଧ୍ୟ ସାଧାରଣରେ ମତ ପ୍ରକାଶ ପାଇଛି। ନିଶ୍ଚିତ ଭାବେ ଦଶନ୍ଧି ଦଶନ୍ଧି ଧରି ପେଟ୍ରୋଲ ପମ୍ପ ଗୁଡ଼ିକ ଯେତେବେଳେ ଗଢ଼ି ଉଠିଥିଲା ସେଗୁଡ଼ାକ ପୂର୍ବରୁ ଯେଭଳି ଥିଲା ଏବେ ମଧ୍ୟ ସେମିତି ଅଛି। ସରକାରଙ୍କ ନିର୍ଦ୍ଦେଶ ଭଳି ସର୍ତ୍ତାବଳୀ ଦିନକୁ ଦିନକୁ ପରିବର୍ତ୍ତନ ହେଉଥିଲେ ହେଁ ତା ସଙ୍ଗେ ତାଳ ଦେଇ ଚାଲୁନଥିବା ପେଟ୍ରୋଲ ପମ୍ପ ମାଲିକମାନେ, ଯାହା ଘଟଣାରୁ ଏବେ ସ୍ପଷ୍ଟ ହୋଇଛି। ନିଶ୍ଚିତ ଭାବେ ଉଭୟ ସରକାର ପ୍ରଶାସନ ଏବଂ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷମାନେ ଏବେଠାରୁ ହିଁ ସଜାଗ ହେବେ ବୋଲି ଘଟଣାକୁ ଦେଖି ତାକୁ ପୁଣି ପୁନରାବୃତ୍ତି ଯେଭଳି ନ ଘଟିବ ସେ ନେଇ ସେମାନେ ସଜାଗ ହେବେ ବୋଲି ଆମେ ଆଶା କରିବା।